नमस्कार आपण समस्त जगशक्ति कार्यक्रम को स्वागत करुछु। आज पंचम अध्याय आम गत चार अध्याय भाया बसी कि ढड़ा ही करानी चेयर उपर बस करवा साधारणत अर्थराइटिस आमर कौन सी गंठी रे जंत्रणा थिले बसवा को कष्ट हुए किड़ा हवाक कष्ट हुए बेस समय बस करना तेणु आम चेयर उपर बस किपर योगाभ्यास करवा प्राणायाम करवा शिखा साधारणत तो कह जाए था तले बसवा मेरुदंड को सीधा करवा ही बेस उपकार पाई निश्चित भाव बेस उपकार पाइबा किंतु जदि कि न करवा अपेक्षा किसी कले तार बेस उपकार मिलता है एवं साधारणत आम ये अभ्यास करुचु थेरापी करुचु रोगमुक्त हाँपाई करुचु साधना नुहे तेणु चेयर में बस आम सहज उपाय समान उपकार पायापाई किसी योगाभ्यास करवा आस सहित मिसिकी आम योग करवा शिखा चेयर उपर बस करस को शिखापर आम घरे दुईपर सन्ध्या प्राक्टिस अभ्यास करें बर्तमान दुई आंगुली को छंदीबा छाती उपरे रखिबा दीर्घ श्वास नबा एवं छाती समांतर रे स्ट्रेच करबा आग को पुनी श्वास छाड़ीबा छाती पाख को आणीबा कांध को विश्राम दबा दुई पुनी श्वास नबा स्ट्रेच करबा श्वास छाड़ीबा छाती पाख रखिबा कांध को ढीला छाड़ीबा पुनी श्वास नबा हस हस मुह पूरा हाथ को स्ट्रेच करवा टाइट करवा श्वास छाड़ीबा हाथ को छाती पाख को आणवा कांध को ढीला छाड़दबा ठीक एमती का अभ्यास श्वास नहीं कपाल सीधा हाथ को स्ट्रेच करवा श्वास नवा स्ट्रेच करवा पुणी श्वास छाड़ीबा छाती उपर रखा कांध को ढीला छाड़दबा पुणी श्वास नहीं कपाल सीधा को स्ट्रेच करवा श्वास छाड़ी हाथ को छाती उपर रखा कांध को ढीला छाड़दबा पुणी कपाल सीधे श्वास नहीं हाथ को स्ट्रेच करवा पुणी श्वास छाड़ी हाथ को छाती उपर रखा कांध को ढीला छाड़दबा ठीक सेमती वर्तमान मथा उपरक नवा श्वास नवा मुह पर दे स्ट्रेच करवा हाथ को पुणी श्वास छाड़ी दुई हाथ को छाती पर रखिबा एवं कांध को ढीला छाड़दबा पुणी दीर्घ श्वास नवा हाथ को ऊपर को नहीं स्ट्रेच करवा श्वास छाड़ी छाड़ी हाथ को छाती पर रखिबा कांध को ढीला छाड़दबा पुणी थरे श्वास नवा एवं दीर्घ श्वास नहीं दुई हाथ को ऊपर को स्ट्रेच करवा श्वास छाड़ी छाड़ी हाथ को छाती उपर रखा कांध को ढीला छाड़दबा दुई हाथ को शरीर पाखे झुलेद कांध उपर हो परिवर्तन को देखा दीर्घ श्वास नवा और छाड़ बर्तमान आम आंठू एवं जंघर अभ्यास करवा छिड़ा हवा एवं बस आम हाथर जदि सीधा छिड़ा ही पारुने ओजन भारी कि जंत्रणापी आम भरा दे पार चेयर पर छिड़ा हवा एवं बसवा एक जदि आम भरा न दबा सेमती भी उठी पार दई बसवा श्वास नवा एवं छिड़ा हवा तीन बसवा चार बसवा समय धीरे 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 बसवा एमती बस पड़वानी धीरे धीरे बसवा धीरे धीरे उठवा पाँच एवं बसवा विश्राम करवा परिवर्तन को अनुभव करवा वर्तमान ग्रीवा शक्ति विकासक करवा श्वास नवा बेक को पछक नवा श्वास छाड़ी बेक को आग को झकेबा दुई श्वास नवा श्वास छाड़ीबा तीन श्वास नवा श्वास छाड़ीबा चार श्वास नवा
ଏବଂ ଶ୍ୱାସ ଛାଡ଼ିବା, ବିଶ୍ରାମ କରିବା, ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ବାମ ପାଖ ଏବଂ ଡାହାଣ ପାଖକୁ ବେକକୁ ମୋଡ଼ିବା। ଏକ ଦୁଇ, ଶ୍ୱାସ ଛାଡ଼ି ଛାଡ଼ି ଡାହାଣକୁ, ଶ୍ୱାସ ଛାଡ଼ି ଛାଡ଼ି ବାଁକୁ। ପାଞ୍ଚ, ବିପରୀତ ପାର୍ଶ୍ୱରେ ଷ୍ଟ୍ରେଚ୍କୁ ଅନୁଭବ କରିବା। ସାତ, ଆଠ, ନଅ, ଦଶ, ବିଶ୍ରାମ କରିବା। ବର୍ତ୍ତମାନ ଡାହାଣ କାନ୍ଧ ପାଖକୁ ଦେଖିବା। ଏକ ଦୁଇ, ଶ୍ୱାସ ଛାଡ଼ି ଛାଡ଼ି। ତିନ ଚାରି ପାଞ୍ଚ ଛଅ ସାତ, ଶ୍ୱାସ ଛାଡ଼ି ଛାଡ଼ି। ଆଠ, ଶ୍ୱାସ ଛାଡ଼ି ନଅ, ଶ୍ୱାସ ଛାଡ଼ି ଦଶ, ବିଶ୍ରାମ କରିବା, ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ବର୍ତ୍ତୁଳାକାରରେ ପାଞ୍ଚ ଥର, ଏକ ଦୁଇ ତିନି ଚାରି ପାଞ୍ଚ, ବିପରୀତ ଦିଗରେ ଏକ ଦୁଇ ତିନି ଚାରି ପାଞ୍ଚ। ବେକରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ସମସ୍ତ ସ୍ନାୟୁ ସତେଜ ହେଉଛନ୍ତି ଅନୁଭବ କରିବା। ବର୍ତ୍ତମାନ ଆମେ ଅଣ୍ଟାର ଅଭ୍ୟାସ କରିବା। ଶ୍ୱାସ ଛାଡ଼ିବା, ଡାହାଣକୁ ମୁଡ଼ିବା। ଏକ, ଶ୍ୱାସ ଛାଡ଼ିବା ବାଁକୁ। ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ବିଶ୍ରାମ କରିବା। ବର୍ତ୍ତମାନ ପାଦର ଗଣ୍ଠିକୁ, ପାଦ ଗଣ୍ଠିକୁ କରିବା ଆଗ ପଛ ଡାହାଣ ଗୁଡ଼କୁ। ଏକ ଦୁଇ ତିନି ଚାରି ପାଞ୍ଚ, ବାଁ ଗୁଡ଼କୁ। ଏକ ଦୁଇ ତିନି ଚାରି ପାଞ୍ଚ, ବର୍ତ୍ତମାନ ଦୁଇ ଗୁଡ଼କୁ। ଏକ ଦୁଇ ତିନି ଚାରି ପାଞ୍ଚ, ବର୍ତ୍ତମାନ ବର୍ତ୍ତୁଳାକାରରେ ଏକ ଦୁଇ ତିନି ଚାରି ପାଞ୍ଚ, ବିପରୀତ ଦିଗରେ ଏକ ଦୁଇ ତିନି ଚାରି ପାଞ୍ଚ, ବିଶ୍ରାମ କରିବା, ପରିବର୍ତ୍ତନକୁ ଅନୁଭବ କରିବା। ପାଦଗଣ୍ଠିରେ, ଅଣ୍ଟାରେ ଏବଂ ଗ୍ରୀବାରେ ସମ୍ପୂର୍ଣ୍ଣ ଶରୀରକୁ ନିରୀକ୍ଷଣ କରିବା। ବର୍ତ୍ତମାନ ଆମେ ଆଣ୍ଠୁର ଅଭ୍ୟାସ କରିବା। ଡାହାଣ ଗୁଡ଼କୁ ସିଧା କରିବା, ଏକ ତଳକୁ ରଖିବା, ବାଁ ଗୁଡ଼କୁ। ଦୁଇ ତିନି ଚାରି ପାଞ୍ଚ ଛଅ ସାତ, ପୁରା ଷ୍ଟ୍ରେଚ୍ କରିବା। ଆଠ, ସମ୍ପୂର୍ଣ୍ଣ ରୂପେ। ନଅ, ଶ୍ୱାସ ନେବା ଛାଡ଼ିବା। ଦଶ, ଶ୍ୱାସ ନେବା ଏବଂ ଧରି ରଖିବା ବାଁ ଗୁଡ଼ ଆଣ୍ଠୁକୁ, ଜଙ୍ଘକୁ ଦେଖିବା, ସହଜ ଭାବରେ ଧରି ରଖିବା। ଜଙ୍ଘ ଉପରେ, ଆଣ୍ଠୁ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା ଏବଂ ଅନୁଭବ କରିବା। ଧୀରେ ଧୀରେ ବାଁ ଗୁଡ଼କୁ ତଳେ ରଖିବା, ଡାହାଣ ଗୁଡ଼କୁ ଉଠାଇବା ଏବଂ ଜଙ୍ଘ ଉପରେ, ଆଣ୍ଠୁ ଉପରେ ହେଉଥିବା ପରିବର୍ତ୍ତନକୁ ଅନୁଭବ କରିବା। ବିଶ୍ରାମ କରିବା। ବର୍ତ୍ତମାନ ଦୁଇ ଗୁଡ଼କୁ ଉଠାଇବା, ଏକ ଦୁଇ, ଶ୍ୱାସ ନେବା ତିନି ଛାଡ଼ିବା,
ଶାସନ ହେବା ଚାର ଛାଡ଼ିବା, ଶାସନ ହେବା ପାଞ୍ଚ ଛାଡ଼ିବା, ଶାସନ ନେବା ଏବଂ ଧରି ରଖିବା, ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରିବା, ଆଣ୍ଠୁ ଏବଂ ଜଙ୍ଘ ଉପରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବିଶ୍ରାମ କରିବା, କାନ୍ଧକୁ ଢିଲା ଛାଡ଼ିଦେବା, ସମ୍ପୂର୍ଣ୍ଣ ଶରୀରରେ ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାର କେମିତି କରିବା ଯେମିତି ଜଣା ଅଛି, ତେଣୁ ଆମେ ଯଦି ଛିଡ଼ା ହୋଇ କରିପାରୁନେ, ଆମ ପ୍ରତ୍ୟେକ ଗଣ୍ଠିରେ ଯନ୍ତ୍ରଣା ହେଉଛି, କରିବା ପାଇଁ ଅସୁବିଧା ହେଉଛି, ଆସନ୍ତୁ ଆମେ ଆଜି ଶିଖିବା ଚେୟାର ଉପରେ ବସିକରି କେମିତି ଆମେ ସୂର୍ଯ୍ୟ ନମସ୍କାର କରିବା। ଆସନ୍ତୁ ମୋ ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟ ନମସ୍କାର ମନ୍ତ୍ର, ଓଂ ହିରଣ୍ମୟେନ ପାତ୍ରେଣ ସତ୍ୟଶାପିହିତଂ ମୁଖଂ ତତ୍ତ୍ୱଂ ପୋଷଣ୍ଣପାଭୃଣୁ ସତ୍ୟଧର୍ମାୟ ଦୃଷ୍ଟୟେତ୍। ଏକ, ଶ୍ୱାସ ନେବା, ପଛକୁ ଯିବା, ପିଠିକୁ ଚାରି ଉପରେ ଭରା ଦେବା। ଦୁଇ, ଶ୍ୱାସ ଛାଡ଼ିବା, ଆଗକୁ ଯିବା, ଦୁଇ ହାତକୁ ପାଦ ପାଖକୁ ଆଣିବା। ଯେଉଁମାନଙ୍କର ଅଣ୍ଟାରେ ଯନ୍ତ୍ରଣା ଅଛି ଅଭ୍ୟାସ କରିବେ ନାହିଁ। ତିନି, ଡାହାଣ ଗୋଡ଼କୁ ଚେୟାର ଉପରକୁ ଆଣିବା, ମୁଣ୍ଡକୁ ପଛକୁ ନେବା। ଚାରି, ଆଣ୍ଠୁ ପାଖକୁ ଆଣିବା ମୁଣ୍ଡକୁ। ପାଞ୍ଚ, ଗୋଡ଼କୁ ତଳକୁ ରଖିବା, ଦୁଇ ହାତକୁ ପଛକୁ ନେବା। ଛଅ, ଆଗକୁ ଯିବା, ଶ୍ୱାସ ଛାଡ଼ି ଦୁଇ ହାତକୁ ପାଦ ପାଖକୁ ଆଣିବା। ସାତ, ବାଁ ଗୋଡ଼କୁ ଚେୟାର ଉପରକୁ ନେବା, ମୁଣ୍ଡକୁ ପଛକୁ ନେବା। ଆଠ, ମୁଣ୍ଡକୁ ଆଣ୍ଠୁ ପାଖକୁ ନେବା, ଶ୍ୱାସ ଛାଡ଼ି। ନଅ, ଦୁଇ ହାତକୁ ପଛକୁ ନେବା, ବାଁ ଗୋଡ଼କୁ ତଳେ ରଖିବା। ଦଶ, ଶ୍ୱାସ ଛାଡ଼ିବା, ଦୁଇ ହାତକୁ ପାଦ ପାଖକୁ ଆଣିବା। ଏଗାର, ଶ୍ୱାସ ନେବା, ଦୁଇ ହାତ ପଛକୁ ନେବା। ବାର, ନମସ୍କାର ମୁଦ୍ରାକୁ ଆସିବା। ଦ୍ୱିତୀୟ ରାଉଣ୍ଡ କରିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ଡାହାଣ ଗୁଡ଼, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ଦୁଇ ହାତ ପଛକୁ, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ବାଁ ଗୋଡ଼ ଉପରକୁ ନେବା, ମୁଣ୍ଡ ପଛକୁ ନେବା, ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ଦୁଇ ହାତ ପଛକୁ ନେବା, ଗୋଡ଼କୁ ତଳେ ରଖିବା। ଶ୍ୱାସ ଛାଡ଼ିବା, ଶ୍ୱାସ ନେବା ଦୁଇ ହାତ ପଛକୁ ନେବା, ନମସ୍କାର ମୁଦ୍ରାକୁ ଆସିବା। ବିଶ୍ରାମ ଅବସ୍ଥା, ବର୍ତ୍ତମାନ ଆମେ ଆସନର ଅଭ୍ୟାସ କରିବା। ତ୍ରିକୋଣ ଆସନ କରିବା ଚେୟାର ଉପରେ, ଦୁଇ ହାତକୁ କାନ୍ଧର ସମାନ୍ତର ରଖିବା, ଶ୍ୱାସ ଛାଡ଼ି ଡାହାଣ ପଟକୁ ଯିବା ଏବଂ ବାଁ ପଟ ହାତକୁ ଆଙ୍ଗୁଳିକୁ ଦେଖିବା, ବାଁ ପଟର ଷ୍ଟ୍ରେଚ୍କୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଏବଂ ବାଁ ପଟେ ହେଉଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ତିରମ୍ ଚିରମ୍ ସୁଖମ୍ ଆସନମ୍। ଧୀରେ ଧୀରେ ସିଧା ହେବା, ହାତକୁ ତଳକୁ ରଖିବା, ବାଁ ପଟର ପରିବର୍ତ୍ତନକୁ ଅନୁଭବ କରିବା। ବର୍ତ୍ତମାନ ପୁନର୍ବାର
दुई हाथ को कांध समांतर रखिबा बाँ पट को झुकि जिबा डाहाण हाथ आंगुली उपरे ध्यान पूर्वक देखिबा दीर्घ श्वास प्रश्वास नबा आ छाड़िबा श्वास प्रश्वास दीर्घता उपरे ध्यान दबा आग को झुकिबानी बा पछ उपरे विश्राम दबानी सीधा रहिबा एवं मेरुदंड को बाम पट को चके रखिबा डाहाण हाथ आंगुली को देखिबा दीर्घ श्वास प्रश्वास नबा आ छाड़िबा धीरे धीरे साधारण अवस्था को आसवा दुई हाथ को ढिला छाड़ दबा वर्तमान वक्रासन करिबा डाहाण पाखरे डाहाण गोड़ को चेयर उपरको आणिबा एवं बा हाथ रे बाठ विपरीत दिगरे आमे चेयर को धरिबा नहले गोड़ को धरिबा एवं डाहाण पट को मुड़ी जिबा ए अवस्था रे किसम रहिबा दीर्घ श्वास प्रश्वास नबा आ छाड़िबा पेटरे पिठीरे एवं मेरुदंडर परिवर्तन को अनुभव करिबा दीर्घ श्वास प्रश्वास नबा आ छाड़िबा मनर शांत अवस्था को अनुभव करिबा दीर्घ श्वास प्रश्वास नबा आ छाड़िबा धीरे धीरे बाँ हाथ को गोड़ बाहर करिबा डाण हाथ को चार पर रखिबा डाण गोड़ को तले रखिबा परिवर्तन को अनुभव करिबा वक्रासन बाम पाखरे करिबा बाम गोड़ को चार ऊपर को आणिबा डाण हाथ रे आमे बाँ गोड़ को धरिबा एवं बाँ पट को मोड़ जिबा जो मानकर पेटरे मांस बहुलता पाई गोड़ उठे करि परिबे नै समान एई अवस्था मध्य करि परिबे एवं गोड़ को एमिति भी रखि परिबे एवं आंठुर मरा दे ए अवस्था रहिया पई चेष्टा करिबे दीर्घ श्वास प्रश्वास नबे आ छाड़िबे विश्राम करिबा परिवर्तन को अनुभव करिबा पाद ठुने मुंड पर्यंत मुंड ठुने पाद पर्यंत समग्र शरीर को ढिला छाड़ दबा दीर्घ श्वास नबा तीन थर ओम करिबा दीर्घ श्वास नबा नाड़ी शुद्धि बा अनुलम विलोम प्राणायाम करिबा नासिक मुद्रा मझिया अंगुली अभिष्य अंगुली को मोड़ा हाथ को नाक पाख को आणवा डाहाण नाक बंद करिबा बा नाक रे श्वास को छाड़िबा बा नाक रे श्वास नबा बा नाक बंद करी डाहाण नाक रे श्वास छाड़िबा डाहाण नाक रे श्वास नबा बाहनाक बंद कर बाहनाक श्वास छाड़ श्वास प्रश्वास गतिविधि ध्यान दबा धीरे धीरे अनुभव करवा संपूर्ण शरीर में प्राणवायुर संचार एवं आम प्राणवान होचु
ଶରୀର ସୁସ୍ଥ ରହୁଛି ଏହା ଅନୁଭବ କରିବା। ପାଞ୍ଚ ରାଉଣ୍ଡ ଅଭ୍ୟାସ କର, ବିଶ୍ରାମ ନେବା। ବର୍ତ୍ତମାନ ଭ୍ରମରେ ପ୍ରାଣାୟାମ କରିବା, 20 ସେକେଣ୍ଡ ପର୍ଯ୍ୟନ୍ତ କରିବା। ଜିଭର ଅଗ୍ରଭାଗକୁ ତାଳୁରେ ଲଗାଇବା, ଦୀର୍ଘ ଶ୍ୱାସ ନେବା। ପୁଣି ଦୀର୍ଘ ଶ୍ୱାସ ନେବା। ଦୀର୍ଘ ଶ୍ୱାସ ନେବା। ନମସ୍କାର ମୁଦ୍ରା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓଂ ଶାନ୍ତି ଶାନ୍ତି ଶାନ୍ତିଃ। ଧୀରେ ଧୀରେ ଆଖି ଖୋଲିବା, ଦୁଇ ହାତ ପାପୁଲିକୁ ଦେଖିବା ଏବଂ ସମଗ୍ର ଶରୀରକୁ ଦେଖିବା। ଆମେ ଆଜି ଗଣ୍ଠିରେ ହେଉଥିବା ଯନ୍ତ୍ରଣାକୁ କମ୍ କରିବା ପାଇଁ ଯୋଗର ଅଭ୍ୟାସ ଚେୟାର ଉପରେ ବସି କଲୁ। ଆଉ 2ଟି ଅଧ୍ୟାୟ ମଧ୍ୟ ଏମିତି ଚେୟାର ଉପରେ ବସି ଅଭ୍ୟାସ କରିବୁ ଏବଂ ଆପଣ ଏଥିରୁ ବେଶୀ ଶିଖନ୍ତୁ। କେମିତି ଯଦି ଆମେ ଛିଡ଼ା ହୋଇ ବା ବସିପାରି କରିପାରୁନେ, ଚେୟାର ଉପରେ ବସି କେମିତି କରିବା, ଏବଂ ଆଉ 2ଥର ମଧ୍ୟ ଅଭ୍ୟାସ କରନ୍ତୁ। ଏବଂ ଶୀତ ଦିନରେ ଏହାକୁ 2-3ଥର କଲେ ଆମେ ନିଶ୍ଚିତ ଭାବରେ ଭଲ ଉପକାର ପାଇପାରିବା ଏବଂ ଯନ୍ତ୍ରଣାରୁ ମୁକ୍ତ ରହିପାରିବା। ଆସନ୍ତୁ ଆଜିର ପ୍ରଶ୍ନ ନେବା ଏବଂ ଜାଣିବା କ'ଣ ଆଜି ପ୍ରଶ୍ନ ଅଛି। ଆଜିର ପ୍ରଶ୍ନକର୍ତ୍ତା ହେଉଛନ୍ତି ଗୌର ବାବୁ, ମୟୂରଭଞ୍ଜର, ବୟସ 62 ବର୍ଷ। ଦୁର୍ଘଟଣା ପରେ ତାଙ୍କ ବାଁ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ତା'ପରଠାରୁ ସେ ସାଇଟିକାର ପେନ୍ ବା ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ କମରରେ ଅଣ୍ଟାରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। କ'ଣ କଲେ ଠିକ୍ ହୋଇପାରିବ? ଆମେ ଯେଉଁ ଚେୟାରରେ ବସିକରି ଯେଉଁ ଅଭ୍ୟାସ କରୁଛୁ ସେଗୁଡ଼ାକ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ଠିକ୍ ହୋଇପାରିବେ। ତା ଛଡ଼ା ଯେଉଁ ଅଭ୍ୟାସ ଆମେ ବି କଲୁ ସିଧା କରିବେ ଏବଂ ରଖିବେ, ପୁଣି ଡାହାଣ ଗୁଡ଼ାକୁ ସିଧା କରିବେ ରଖିବେ, 5-10 ଥର କରନ୍ତୁ ଏବଂ କିଛି ସମୟ ରୁହନ୍ତୁ। ଏମିତି 10 କାଉଣ୍ଟ କି 15 କାଉଣ୍ଟ 20 କାଉଣ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଠିକ୍ ସେମିତି ଡାହାଣ ଗୋଡ଼ରେ ଏବଂ 2 ଗୋଡ଼କୁ ମଧ୍ୟ ଉଠାନ୍ତୁ ଏବଂ ରଖନ୍ତୁ। ଏହି ଅଭ୍ୟାସକୁ ଦିନରେ 3ଥର କରନ୍ତୁ, 5-5 ମିନିଟ୍ 3ଥର କରନ୍ତୁ। ନିଶ୍ଚିତ ଭାବରେ ଭଲ ଆପଣଙ୍କର ସାଇଟିକା ଭଲ ହୋଇପାରିବ ଏବଂ ହେଉଥିବା କମରରେ ବା ଅଣ୍ଟାରେ ହେଉଥିବା ଯନ୍ତ୍ରଣା ମଧ୍ୟ କମ୍ ହେବ। ତା ଛଡ଼ା ଆସନ୍ତୁ ଆମର ଆୟୁର୍ବେଦ ଆଚାର୍ଯ୍ୟ କ'ଣ କହୁଛନ୍ତି ତାଙ୍କ ପାଖରୁ ଶୁଣିବା। ଗୌର ବାବୁ, ଦେଖନ୍ତୁ ଆପଣଙ୍କର ଗୃଧ୍ରସୀ ବାତ ବା ସିଆଟିକା ଯେତେବେଳେ ଅଛି ଆପଣଙ୍କୁ ନିଶ୍ଚିତ ଭାବରେ ଅଭ୍ୟାସ କରିକି କମର ପେଟି ବା ବେଲ୍ଟ ବାନ୍ଧିବାକୁ ପଡ଼ିବ। ୟାକୁ ଆପଣ ଅଭ୍ୟାସ କରିକି ବାନ୍ଧନ୍ତୁ। ଦୌଡ଼ିଆ ଖଟରେ କେବେ ଶୋଇବେ ନାହିଁ ବା ଆଜିକାଲିର ଯେଉଁ ଇଏ ଅଫିସ୍ ଚୌକି ସବୁ ଆସୁଛି, ଆଧୁନିକ ଚୌକି, ସେ ଚୌକିରେ ବସିବେ ନାହିଁ। ଆପଣ ପୁରା 90 ଡିଗ୍ରୀରେ କାଠ ଚୌକିରେ ବସିବେ, ତାକୁ ଅଭ୍ୟାସ କରିବେ ନିଶ୍ଚିତ ଭାବରେ। ଆଉ ତଳକୁ ନଇକି ବେଶୀ ଓଜନଦାର ଜିନିଷ ଉଠାଉଠି କରିବେନି, ପାହାଚରେ ଉଠିବେନି। ଏତିକି ସବୁ କଥା କରିକି ଆପଣ ଗଙ୍ଗଶିଉଳି ପତ୍ର ରସ 2-3 ଚାମଚ ସକାଳେ ସନ୍ଧ୍ୟାରେ
ଗୋଲମରିଚ ଗୁଣ୍ଡ ସହିତ ଆପଣ ସେବନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଉପଶମ ମିଳିବ। ଜୟ ଜଗନ୍ନାଥ। କାଲି ଆମେ ଗୋଟିଏ ନୂଆ ବର୍ଷର ପଦାର୍ପଣ କରିବୁ 2022, ବା ଆମେ ତାକୁ କଳ୍ପତରୁ ଦିବସ କହୁଛେ। କଳ୍ପତରୁ ମାନେ ଆମେ ଯାହା ଚାହିଁବା ସେୟା ହେବ। ଆମେ ଏଇ ଦିନରେ ପ୍ରତିଜ୍ଞା କରିବା ଯେ ଆମର 2022 ଏକ ସୁସ୍ଥ ଏବଂ ଶାନ୍ତିମୟ ଜୀବନଯାପନ କରିବା, ଯୋଗକୁ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ କରିବା ଏବଂ ଦୈନନ୍ଦିନ ପାଳନ କରିବା, ସୁସ୍ଥ ରହିବା ଆମର ପରିବାର ଏବଂ ସମାଜ। ଜୟ ଜଗନ୍ନାଥ।